ପିଲାମାନେ ତୁମମାନଙ୍କୁ ମୋର ଯଥେଷ୍ଟ ସ୍ନେହ। ଗତ ଥରର ଗଳ୍ପ କସରା ଗଳ୍ପ ତୁମେମାନେ ଶୁଣିଥିବ। ଭାବୁଛି ଭଲ ଲାଗିଥିବ। ଭଲ ଲାଗିଛି ନା? ଏଥର ତ ସ୍କୁଲ ଛୁଟି ସମୟ ଆହୁରି ବଢ଼ିଗଲା ନା। ଘରେ ସବୁ ପାଠ ପଢ଼ାପଢ଼ି ଚାଲିଛି ତ ତୁମକୁ ଆଉ ଟିକେ ପରିଶ୍ରମ କରିବାକୁ ପଡ଼ିବ। ବାରମ୍ବାର ଗୁରୁମା ଗୁରୁଜୀ ଯାହା ତୁମକୁ ମୋବାଇଲ ସାହାଯ୍ୟରେ ପଢ଼ା ଦେଉଛନ୍ତି ତାକୁ ଟିକିନିକିରି ଦେଖ, ନୋଟ୍ ମଧ୍ୟ ନିଜେ କର ଆଉ ପିତାମାତାଙ୍କ ସାହାଯ୍ୟ ନିଅ। ଆଜି ତମ ମନ ଖୁସି କରିବା ପାଇଁ ପୁଣି ଗୋଟିଏ ଗପ ସେ ଅଭୟାରଣ୍ୟ ବହିରୁ। ଗପଟିର ନାଁ ସମ୍ପର୍କ। ସମ୍ପର୍କ ମାନେ ତୁମେ ବୁଝିଛ, ଆମେ ସମସ୍ତ ସହିତ ସମ୍ପର୍କ ବାନ୍ଧିକି ରହିଛେ। ଆମର ପରସ୍ପର ସହିତ ସମ୍ପର୍କ ରହିଛି। ବାପା ମା, ଭାଇ ଭଉଣୀ, ପଡ଼ିଶା, ଆଉ ଆମର ଜେଜେବାପା ଜେଜେମା, ମଉସା ମାଉସୀ, ସମସ୍ତେ ଆମର ଦେଶ ସାରା ରାଜ୍ୟ ସାରା ପ୍ରତ୍ୟେକ ଲୋକଙ୍କର ଲୋକମାନଙ୍କ ସହିତ ସମ୍ପର୍କ ରହିଛି। ଆମର ବିଦ୍ୟାଳୟରେ ଯେମିତି ଶିକ୍ଷକମାନଙ୍କ ସହିତ ସମ୍ପର୍କ ରହିଛି ନା ନାହିଁ, ସମ୍ପର୍କଟା ସବୁବେଳେ ଭଲ ହେବା ଦରକାର, ମଧୁର ହେବା ଦରକାର। ସେ ସମ୍ପର୍କ ହେଉଛି ଗପଟିର ନାଁ। ତେବେ ଶୁଣିବା ନା? ଆରମ୍ଭ କରୁଛି। ପଢ଼ୁଛି ତୁମ ମନ ପାଇଁ ସେ ଅଭୟାରଣ୍ୟ ବହିରୁ। କିଚିରି ମିଚିରି ଶବ୍ଦରେ ଘର ଚଟିଆ ଦିନେ ଘର ଅଗଣା ଓ ବାଡ଼ି ବଗିଚା କମ୍ପାଉଥିଲା। କି କମ୍ପାଉଥିଲା? ଘର ଚଟିଆ। ଛାତ ଘରର ସଂଖ୍ୟା ଏତେ ବଢ଼ିଗଲାଣି ଯେ ଚାଳ ଛପର ଘର ତା ପାଇଁ ସ୍ୱପ୍ନ। ଘର ଚଟିଆ ମାନେ ଚାଳ ଘରେ, ଛପର ଘରେ, ଚାଳ ଘରେ ବସା ବାନ୍ଧି ରହୁଥିଲେ। ବାଡ଼ିପଟ ଘରେ, ଦାଣ୍ଡପଟ ଘରେ। ଆମେମାନେ ପିଲା ଥିଲାବେଳେ, ତୁମମାନେ ଛୋଟ ଥିଲୁ, ଘର ଚଟିଆକୁ ବହୁତ ଦେଖିବାକୁ ପାଉଥିଲୁ। ଥରେ ଘର ଚଟିଆଟିଏ ଉଡ଼ି ଉଡ଼ି କେଉଁଆଡ଼ୁ ଆସି ରୋହନର ପଢ଼ା ଟେବୁଲ ଉପରେ ବସିପଡ଼ି କହିଲା, ରୋହନ, ଆଜି ତୁମ ଘରେ କେହି ନାହାନ୍ତି କି? ରୋହନ କହିଲା, ସମସ୍ତେ ଅଛନ୍ତି, କିନ୍ତୁ ଭୋଜି ଖାଇବା ପାଇଁ ପଡ଼ିଶା ଘରକୁ ଯାଇଛନ୍ତି। ରୋହନ ପୁଣି କହିଲା, ଆଚ୍ଛା ଘର ଚଟିଆ, ତୁମର ଏ ଟିକି ଥଣ୍ଟ, ଟିକି ଡେଣା ଭାରି ସୁନ୍ଦର ଲାଗେ ମୋତେ। ତୁମେ ଏବେ ରହୁଛ କେଉଁଠି? ଘର ଚଟିଆ କହିଲା, ମୁଁ ତୁମ ଘରର ପଛପଟରେ ଥିବା ଇଲେକ୍ଟ୍ରିକ୍ ଖୁଣ୍ଟି ଦେହରେ ଶୁଖିଲା କାଠି ଓ ଡାଙ୍ଗରେ ଘର କରି ରହିଛି। ସେଇଠି ମୁଁ ରହୁଛି। ସେଠି ମୋର ଆଉ ଦୁଇଟି କୁନି ଛୁଆ ଅଛନ୍ତି। ଏତିକି କଥା ହେଲା ବେଳକୁ ରୋହନର ବାପା, ବୋଉ, ଟିକି ଭଉଣୀ ରୋହିଣୀ ଭୋଜି ଖାଇ ଫେରି ଆସିଲେ। ଘର ଚଟିଆ ଫୁର୍ କିନା ଉଡ଼ିଗଲା ଝରକା ବାଟ ଦେଇ। ରୋହନ ବେଳେବେଳେ ତାଙ୍କ 2 ମହଲା ଘରର ଛାତ ଉପରକୁ ଯାଇ ସେ ଘର ଚଟିଆର ବସାଟିକୁ ଦେଖେ। ସେଇ ଛୁଆ ଦୁଇଟିକୁ ଦେଖେ। ଛୁଆ ଦୁଇଟିକୁ ନ ଦେଖିଲା ଯାଏ ସେ ମୋଟେ ତଳକୁ ଆସେ ନାହିଁ। ଖାଲି ଉଣ୍ଡୁଥିବ, ସେ ବସାକୁ ଚାହୁଁଥିବ। ଛୁଆ ଦୁଇଟିକୁ ଯେମିତି ଦେଖି ତ ଭାରି ଖୁସି ଲାଗେ। ଘର ଚଟିଆ ଯେତେବେଳେ ତା ସହିତ ଦେଖା ହୁଏ, ସେ ତାକୁ କିଛି ବିସ୍କୁଟ ଗୁଣ୍ଡ ଦିଏ। କହେ, ତୁ ଖା ଆଉ ଛୁଆ ପାଇଁକି ନେଇଯା। ରୋହିଣୀ ଦିନେ ଭାରି ଅବୁଝା ହେଉଥିଲା। ଯେତେ ବୁଝାଇଲେ ବୁଝୁ ନଥିଲା। ରାହା ଧରି କାନ୍ଦୁଥିଲା। ହଠାତ୍ ରୋହନ ବୋଉ କାଖରୁ ରୋହିଣୀକୁ ନେଇ ଛାତ ଉପରକୁ ଗଲା ଓ ସେଇ ଘର ଚଟିଆ ତା ଛୁଆ 2 ଜଣଙ୍କ ଥଣ୍ଟରେ ଥଣ୍ଟ ପୁରାଇ ଆହାର ଦେଉଥିବା ଦୃଶ୍ୟ ଦେଖାଇଲା। ସେମାନେ ଚିଁ ଚାଁ ଶବ୍ଦ ବି କରୁଥିଲେ। ରୋହିଣୀର କାନ୍ଦ ହଠାତ୍ ବନ୍ଦ ହୋଇଗଲା। ରୋହନ ସହିତ ଘର ଚଟିଆର ସମ୍ପର୍କ ନିବିଡ଼ ହେବାରେ ଲାଗିଲା। ସେ ସବୁଦିନ ଘର ଚଟିଆକୁ ନ ଦେଖିଲେ ଆଖିକୁ ନିଦ ଆସେନି। ଥରେ ହଠାତ୍ ବିଦ୍ୟୁତ୍ କଟିଗଲା। କେତେ ସମୟ ପର୍ଯ୍ୟନ୍ତ ଅନ୍ଧାର ରହିଲା। ରୋହନର ବାପା ଇଲେକ୍ଟ୍ରିକ୍ ଅଫିସକୁ ଫୋନ୍ କଲେ। ଫୋନ୍ ପାଇ ଅଫିସରୁ ଲୋକ ଆସିଲେ। ଇଲେକ୍ଟ୍ରିକ୍ ଖୁଣ୍ଟିରୁ କଟିଯାଇଥିବା ତାର ସଜାଡ଼ି ଦେଲେ। ଆଲୁଅ ଆସିଲା। ମାତ୍ର ତା ପରଦିନ ଦେଖିଲା ବେଳକୁ ଘର ଚଟିଆର ବସାଟି ଆଲୁରୁ ବାଲୁରୁ ହୋଇଯାଇଛି। ଭାଗ୍ୟ ଭଲ, ସେମାନେ ବଞ୍ଚି ଯାଇଛନ୍ତି। କିଛି ଦିନ ପରେ ଟେଲିଭିଜନରେ ଆଗାମୀ 3 ଦିନ ମଧ୍ୟରେ ପ୍ରବଳରୁ ପ୍ରବଳ ବର୍ଷା ଓ ପବନ ହେବାର ସୂଚନା ମିଳିଲା। ଏକଥା ଶୁଣି ରୋହନ ବଡ଼ ବ୍ୟସ୍ତ ହୋଇ ପଡ଼ିଲା। ସନ୍ଧ୍ୟାବେଳେ ବାପା ଅଫିସରୁ ଆସି ଚା ପିଉଥାନ୍ତି। ଗେଟ୍ କିଏ ଖଡ଼ ଖଡ଼ କରିବାରୁ ରୋହନର ବୋଉ ପଚାରିଲେ, କିଏ?
ବାହାରୁ ଶୁଭିଲା, ଆମେ ଇଲେକ୍ଟ୍ରି ଅଫିସରୁ ଆସିଛୁ ଆଜ୍ଞା। ବାପା ଚା କପ୍ ଥୋଇ ଦେଇ ଗେଟ୍ ପାଖକୁ ଯାଇ ପଚାରିଲେ, କ'ଣ ହେଲା? ସେ ଲୋକ ଦୁଇ ଜଣ କହିଲେ, ଆପଣ ଫୋନ୍ କରିଥିଲେ, କ'ଣ ଅସୁବିଧା ହୋଇଛି କି? ଏକଥା ଶୁଣି ରୋହନର ବାପା କହିଲେ, ଫୋନ୍ ତ ମୁଁ କରିନାହିଁ। ସଙ୍ଗେ ସଙ୍ଗେ ରୋହନ କହିଲା, ମୁଁ ଫୋନ୍ କରିଥିଲି। ତୁମ ମୋବାଇଲରେ ଇଲେକ୍ଟ୍ରି ଅଫିସର ଫୋନ୍ ନମ୍ବର ରହିଛି ନା? ସେଇଥିରୁ ମୁଁ କରିଥିଲି। ତାପରେ ରୋହନର ବାପା ପଚାରିଲେ, ଆରେ କାହିଁକି ଫୋନ୍ କରିଥିଲୁ? ଆମର ତ ଲାଇନ୍ ଅଛି, କିଛି ତ ଅସୁବିଧା ହେଇନି, ତୁ ଫୋନ୍ କାହିଁ କରିଥିଲୁ? ସଙ୍ଗେ ସଙ୍ଗେ ରୋହନର ବାପା କହିଲେ, କ'ଣ ହେଲା? ତୁ ଯଦି ଫୋନ୍ କରିଥିଲୁ, ବୋଉକୁ କାହିଁ ଜଣାଇଲୁନି? କ'ଣ ପାଇଁ କରିଥିଲୁ? କିନ୍ତୁ କାହିଁକି? ଆମର ତ କିଛି ଅସୁବିଧା ହେଇନଥିଲା ନା। ରୋହନ କହିଲା, ବାପା, ଆଉ 3 ଦିନ ଗଲେ ପ୍ରବଳ ବର୍ଷା ହେବ। ଟିଭିରେ କାଲି ଦଉନଥିଲା କି, ଆମେ ଶୁଣୁଥିଲେ, ସେ ଖୁଣ୍ଟି ଉପରେ ଘର ଚଟିଆ ବସା କରିଛି। ବିଚାରା ସେ ଓ ତାର ଛୁଆ 2 ଜଣ କେଉଁଆଡ଼େ ଯିବେ? ପ୍ଲିଜ୍ ଅଙ୍କଲ, ସେ ଖୁଣ୍ଟିକୁ ଚଢ଼, ଟିକେ ସେ ଛୁଆକୁ ତା ମାଆକୁ କାଢ଼ି ଦିଅ ନା। ବାପା, ତୁମେ ଗୋଟେ କୋଡ଼ୁଆରେ କିଛି କତା ରଖିଦିଅ, ନହେଲେ ଘାସ ରଖିଦିଅ, ତାକୁ ଆମେ ସେଥିରେ ରଖିଦେବା। ଛୋଟ ପିଲାର ଏପରି ଦୟାଭାବ ଦେଖି ବାପା ରାଗିବେ କି କ'ଣ କରିବେ ଜାଣିପାରୁନଥିଲେ। ସେ ଲୋକ 2 ଜଣଙ୍କ ପାଟିରେ ଆଉ କିଛି କଥା ନଥିଲା। ସେମାନେ ତା ଆର ଦିନ ସକାଳୁ ସକାଳୁ ଖୁଣ୍ଟିରୁ ଘର ଚଟିଆ ଛୁଆ 2ଟିକୁ ଉଦ୍ଧାର କରି ଆଣିଲେ। ରୋହନ ଓ ତାର ବାପା ଅତି ଯତ୍ନରେ କୋଡ଼ୁଆ ମଧ୍ୟରେ ରଖିଦେଲେ। ସତକୁ ସତ ଆଉ ଗୋଟେ ଦିନ ପରେ ପ୍ରବଳରୁ ପ୍ରବଳତର ବର୍ଷା ହେଲା। ଚାରିଆଡ଼େ ବର୍ଷା ଲାଗି ରହିଲା। ରୋହନକୁ ଘର ଚଟିଆ ପରମ ଆଶ୍ୱସ୍ତିରେ ଚାହିଁ ରହିଥିଲା। ଗପଟି ଭଲ ଲାଗିଲା ନା? ତୁମେମାନେ ଏହିଭଳି ସବୁବେଳେ ଦୟାଭାବ ବହୁଥିବ। ପ୍ରାଣୀମାନଙ୍କ ପ୍ରତି ସବୁବେଳେ ଦୟା, ଆଦର, ଯତ୍ନ ଏସବୁ ଦେଖାଇବ। ଆଜି ପାଇଁ ଏତିକି, ରହିଲେ।